ନାଇଁ ନା ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ସମସ୍ତେ ଆପଣଙ୍କର ଡେଉଁଛି ମୋ ବାଁ ଆଖି ବିଷୟରେ କଥା ହୁଅନ୍ତି, କିନ୍ତୁ ଯଦି ମୋତେ ପଚରାଯାଏ ତାହେଲେ ମୁଁ କହିବି ମୋତେ ଝୁରିବୁନି ମଧୁମାଳତୀ। ମୁଁ ଚାହିଁବି ଆପଣ ସେହି ଗୀତରୁ ଦୁଇପଦ ଗାଆନ୍ତୁ, କାରଣ ମୋତେ ମୁଁ ଯେତିକି ଶୁଣିଛି ସେତେବେଳେ ମୁଁ ବହୁତ ଛୋଟ ଥିଲି ଯେ ୟା ସହିତ ଆପଣଙ୍କର ବହୁତ ଗୁଡ଼ିଏ ସ୍ମୃତି ଯୋଡ଼ି ହେଇକି ଅଛି। ଏ ଗୀତ ବହୁତ ହୃଦୟ ଛୁଆ ଗୀତଟିଏ, ତା ପଛର ଟିକେ କାହାଣୀ କହିବେ ଆଉ ସେ ଗୀତରୁ ଦୁଇପଦ ଆମ ପାଇଁ ଗାଇବେ। ଧନ୍ୟବାଦ, ହ୍ୟାଲୋ, ଧନ୍ୟବାଦ ଆପଣ ଏଇ ଗୀତକୁ ଭଲ ପାଇବା ଦେଲେ। ସେଇଟା ଗୋଟେ ବହୁତ ହି ସ୍ପେଶାଲ ଗୀତ। ଆକ୍ଚୁଆଲି ମୁଁ ଭାଗ୍ୟବାନ ଯେ ମୁଁ ଯେତିକି ଗୀତ କରିଛି ସେ ନିଜ ଭିତରେ ଗୋଟେ ଗୋଟେ ସ୍ପେଶାଲ ଜାଗା ତିଆରି କରିପାରିଛି ଆମ ଦର୍ଶକମାନଙ୍କ ହୃଦୟରେ। ସୋ ଆମେ ଆଗରୁ ବର୍ତ୍ତମାନ ସିନେମା କରୁଛୁ, ସେତେବେଳେ ସେ ଗୀତଗୁଡ଼ା ଗୋଟେ ଗୋଟେ ସିନେମା ଭଳିଆ ରେପ୍ରେଜେଣ୍ଟ ହେଉଥିଲା, ଗୋଟେ ଷ୍ଟୋରିଟେ ତିଆରି କରୁଥିଲେ। ସୋ ଗୋଟିଏ 2 ମିନିଟ୍, 3 ମିନିଟ୍, 5 ମିନିଟ୍ର ଗୀତରେ ଆପଣ ଗୋଟେ ଷ୍ଟୋରିଟେ ଦେଖିପାରୁଥିଲେ, ଜର୍ଣ୍ଣିଟେ ଦେଖିପାରୁଥିଲେ। ଆଣ୍ଡ ସେଇଥିପାଇଁ ସେ ଗୀତର ଗୋଟେ ସ୍ପେଶାଲ ଜାଗା। ସେ ଗୀତକୁ ଆପଣ ଜାଣିଥିବେ ସେତେବେଳେ ଯେଉଁ ସାର୍ଥକ ଚ୍ୟାନେଲ ଥିଲେ, ଘରୋଇ ଚ୍ୟାନେଲ, ତାଙ୍କର ପ୍ରଡ଼କ୍ସନ୍ରେ ହେଇଥିଲା। ଘନଶ୍ୟାମ ସାର୍ ଯିଏ ମୋର ଗୁରୁ ଥିଲେ, ତାଙ୍କ ଭଏସ୍ରେ ସେ ଗୀତଟି ଥିଲା ଆଉ ସେ ବହୁତ ଖୁସି ଥିଲେ ଯେ ଆଚ୍ଛା ମୋ ଷ୍ଟୁଡେଣ୍ଟ ମୋ ଗୀତରେ ଆଜି ଯାଇକି ପରଫର୍ମ କରିବେ। ନମିତା ଅଗ୍ରୱାଲଙ୍କର ଥିଲା ଫିମେଲ୍ ଭଏସ୍, ସୁଶାନ୍ତ ମଣି ଥିଲେ ତାର ଡିରେକ୍ଟର, ଆଣ୍ଡ ମୁଁ ପରଫର୍ମ କରିଥିଲି, ବିକାଶ ଭାଇ ପରଫର୍ମ କରିଥିଲେ, ନାଇଁ ସେଥିରେ ପ୍ରକୃତି ନଥିଲେ, ସେଥିରେ ଆଉ ଜଣେ ଛୋଟ ଝିଅ ଥିଲେ। ଆଜ୍ଞା, ଆମର କାନ ତର୍ସି ଗଲାଣି ଗୀତ ଶୁଣିବା ପାଇଁ। ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ମ୍ୟାଡ଼ାମ। ଟିକେ ଅଡିଓ ପ୍ରୋବ୍ଲେମ ଅଛି, ଯେହେତୁ ଖୋଲା ଜାଗା, ତାପରେ ବାଲିଯାତ୍ରା, ଆମ କଥା ଶୁଭୁଛି, ସେ ବହୁତ ବଡ କଥା। ତେବେ ମୁଁ ଶ୍ରୀମନ୍ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଡାକିବି। ମୁଁ ଅନୁରୋଧ କରିବି ଆମ ପ୍ରୋଗ୍ରାମିଂ ହେଡ୍ ଶ୍ରୀମନ୍ ସାର୍ ଷ୍ଟେଜ୍ ଉପରକୁ ଆସିବେ, ନୈନା ମ୍ୟାଡ଼ାମ୍ ଆଉ ପ୍ରୀତିରାଜ ସାର୍ଙ୍କୁ ମୋମେଣ୍ଟୋ ପ୍ରଦାନ କରିବେ। ଟିକେ ତାଳି ହଉ। ମୁଁ ଶ୍ରୀମନ୍ ସାର୍ଙ୍କୁ ଅନୁରୋଧ କରିବି, ସାର୍ କିଛି କହିବେ। ପ୍ରୀତିରାଜ, ନୈନା ଦାସ, ଦୁଇ ଜଣ ମୋର ଭଲ ବନ୍ଧୁ, ଦୁଇ ଜଣ ଦୁଇ ଜଣଙ୍କର ଏ ସିନେମା ମାଇ ସୁଇଟ୍ ହାଉସ୍ ୱାଇଫ୍ ଏବେ ନିକଟରେ ରିଲିଜ୍ ହେଇଥିଲା 3 ନଭେମ୍ବର। ବହୁତ ଉଚ୍ଚକୋଟୀର ସିନେମା, ଏକ ନିଚ୍ଛକ ପାରିବାରିକ ସ୍ୱାମୀ ସ୍ତ୍ରୀର କାହାଣୀ। ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ଇକ୍ୱେସନ୍ କେମିତି ରହିବା ଦରକାର, କର୍ତ୍ତବ୍ୟର କଥା ଅଛି ସେ ସିନେମାରେ, ପରିବାରର କଥା ଅଛି, ଭଲ ପାଇବାର କଥା ଅଛି, ଦାୟିତ୍ୱର କଥା ଅଛି, ଏମିତି ବହୁତ କଥା ଅଛି। ବହୁତ ଅପ୍ସ ଆଣ୍ଡ ଡାଉନ୍ସରେ ସେ ସିନେମାର କାହାଣୀ ତିଆରି କରିଛନ୍ତି, ତିଆରି କରି ତାକୁ ପ୍ରେକ୍ଷାଳୟକୁ ଆଣିଛନ୍ତି ଏବଂ ପ୍ରେକ୍ଷାଳୟରେ ଅଛି। ଏବଂ ପୁଣି ଥରେ ଆପଣମାନଙ୍କ ପାଖରେ ଯଦି ସୁଯୋଗ ଥିବ ଥରଟେ ଭଲ ସିନେମା ଦେଖିବା ପାଇଁ, ମାଇ ସୁଇଟ୍ ହାଉସ୍ ୱାଇଫ୍କୁ ଦେଖନ୍ତୁ। ଅର୍ଗସ୍ ତରଫରୁ ନୈନା ଦାସ ଆଉ ପ୍ରୀତିରାଜଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଷ୍ଟେଜ୍କୁ ଆସିଛନ୍ତି। ଥ୍ୟାଙ୍କ ୟୁ ଭେରି ମଚ୍। ତେବେ ଇଏ ମାଇ ସୁଇଟ୍ ହାଉସ୍ ୱାଇଫ୍ର ପୋଷ୍ଟର ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ କରତାଳି ମାଧ୍ୟମରେ ସ୍ୱାଗତ କରିବେ, ଟିକେ ଜୋରଦାର କରତାଳି ହଉ। ଆପଣମାନେ ସମସ୍ତେ ପ୍ରେକ୍ଷାଳୟକୁ ଯାଆନ୍ତୁ ବା ନିକଟସ୍ଥ ସିନେମା ଘରକୁ ଯାଆନ୍ତୁ, ମାଇ ସୁଇଟ୍ ହାଉସ୍ ୱାଇଫ୍ ଦେଖନ୍ତୁ। ନୈନା ମ୍ୟାଡ଼ାମ୍ ଆଉ ପ୍ରୀତିରାଜ ସାର୍ଙ୍କ କ୍ୟାରେକ୍ଟର କ'ଣ ଅଛି, କେମିତି ଅଭିନୟ କରିଛନ୍ତି ଆମକୁ ଜଣାନ୍ତୁ। ଅର୍ଗସ୍ ଟିଭିକୁ ଗୋଟେ ଏଇ ଯେଉଁ ଆମର ଇନଷ୍ଟାଗ୍ରାମ୍ ଆଉ ଫେସବୁକ୍ରେ
यार तो रिल्स आसीजी बस सेठी तळे आपण लेखि के कहबे जे आपण फिल्म देख सारला परे आपण को केमती लागला मु गोटे कथा समस्तन को रिक्वेस्ट करिवे एक्चुअली जो मान को समय होउनाई माई स्वीट हाउस ए फिल्म जीवा पाई चलचित्र देखिवा पाई फिल्म हॉल रे जीवा आसीबार समय एवं 2 घंटा 17 मिनिट रो फिल्म आपण गले निश्चित भाबरे एन्जॉय करिवे से गारंटी आमे दउचु तार कारण होउचे फिल्म टू को जति के भी कोहा जीव सते कम काहे ना यार 50% टॉकी थिले 50% होची एक्सप्रेशन ऑफ फीलिंग सो जदि बे आपण जाई पारि नथि एटलीस्ट आपण माने जदि प्रकृत रे ओडिया बोली गर्व करूचंती ओ चाहूचंती जे ओडिसा रा कला संस्कृति आगु को जाऊ जेमिति ए बाली यात्रा को दिन बढी बढी चलीची सेमिति आपण माने निजरा लोकमानकर जो व्यूज अछि रिव्यूज अछि हमरो फेसबुक रे बा हमरो नैनाकर इंस्टाग्राम रे मोर इंस्टाग्राम रे बा माय स्वीट हाउसवाइफ को जाई के अपन चेक करी परिवे अपन बेसी समय दवा दवा दरकार नहीं यूट्यूब भी अपन चेक करी परिवे @ माय स्वीट हाउसवाइफ सेतिर अपन सकाळु एते सब काबो भिडो भीतर भी 30 सेकंड अपनकर निजर लोकमानकर रिव्यूज देखिबा बा पढिबा आउ 10 सेकंड रो ताको शेयर करिबा ओनली 40 सेकंड्स 40 सेकंड तो आपण देई परिवे जदि प्रकृतर आपण चाहूचंती कि ओडिया कला संस्कृति आगु को जाऊ गोटे इंडस्ट्री बंचिले डेफिनेटली जेमती गोटे कोटे स्कूल कॉलेज कि बा गोटे मंदिर गढ़ी उठिला परे तार चारि पाखरे आ पांचटी कथा गढ़ी उठे सेमती गोटे फिल्म इंडस्ट्री बंची रहिले डेफिनेटली बाकी माने राइटर हुवंतु सिंगर हुवंतु समस्त डिपेंडेंट सेते थांदि से बारे सब गढ़ी उठिबो तो 40 सेकंड आपण देखंतु ए दियो 40 सेकंड दियो तो माने 30 सेकंड देखंतु रिव्यूज को 10 सेकंड रे फॉरवर्ड करंतु एति के बहुत किछ हबो थैंक यू वेरी मच जदी आपण को हम वीडियो टी भल लागिला तबे हम चैनल को लाइक शेयर और सब्सक्राइब करबा को जमा भी बोलंतु नहीं।